ଶୀତଦିନେ ସାଧାରଣତଃ ଗାଁର ବାଡ଼ି ବଗିଚା ମାନଙ୍କରେ ବହୁତ କିଛି ଚାଷ କରାଯାଏ। ସେହିପରି ଆମ ଗାଁ ବାଡ଼ିରେ ବହୁତ ଚାଷ ହେଇଛି। କ'ଣ ସବୁ ଚାଷ ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଆମର ହେଉଛି ମୂଳା। ବହୁତ ବଢ଼ିଆ ମୂଳା ହେଇଛି। ଇଏ ହେଉଛି ଆମର ପିଡ଼ିଙ୍ଗ ଶାଗ। ପିଡ଼ିଙ୍ଗ ଶାଗ ବହୁତ ପତୁଆ କରିକି ଖାଆନ୍ତି। ବହୁତ ଭଲ ଭାବରେ ହେଇଛି ପିଡ଼ିଙ୍ଗ ଶାଗଟା। ତାପରେ ହେଉଛି କୋଶଳା ଶାଗ। କୋଶଳା ଶାଗର ଜାଗେ ଜାଗେ ଟିକେ ଉଠି ନାହିଁ, ଆଉ ନହେଲେ ଭଲ ହେଇଛି। ଇଏ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ବହୁତ ଘାଣ୍ଟ କରିକି ଶୀତ ଦିନେ ଖାଆନ୍ତି। ଇଏ ହେଉଛି ସେଇ ମାଟି କୋଶଳା, ଟିକେ ଆଉ ଥରେ ବୁଣା ହେଇଛି ତ, ଛୋଟ ଛୋଟ ସେଇଥିପାଇଁ ହେଇଛି। ଇଏ ହେଲା ଧଣିଆ। ଇଏ ହେଉଛି ଆମର ବୋଇତାଳୁ ଚାଷ କରାହେଇଛି। କେମିତି ଦେଖନ୍ତୁ, ବୋଇତାଳୁ ସବୁ ମନ୍ଦା କରିକି ଲଗା ହେଇଛି। ତାପରେ ଲଙ୍କା ବି ଲଗା ହେଇଛି। ଇଏ ହେଲା କୁନ୍ଦୁରି ଗଛ। କୁନ୍ଦୁରିଟା ଏମିତି ଜାତିର କୁନ୍ଦୁରି, ବହୁତ ଧରେ। ତାପରେ ଇଏ ହେଲା ବିଲାତି। ବିଲାତି ଦେଖୁଛନ୍ତି କେମିତି ସବୁ ନାଳି କରାଯାଇଛି। ଇଏ କୋବି ସବୁ ଲଗା ହେଇଛି, ବହୁତ ଗୁଡ଼ିଏ କୋବି ଲଗା ହେଇଛି। ଇଏ ଶିମ୍ବ, ଶିମ୍ବ ସବୁ ଲଗା ହେଇଛି। ଇଏ ହେଲା ପିଆଜ, ନାଳି କରିକି ବହୁତ ପିଆଜ ଲଗା ହେଇଛି। ଏହା ଛଡ଼ା ବିଭିନ୍ନ ବହୁତ ଫୁଲ ମଧ୍ୟ ଚାଷ କରାହେଇଛି। ପନିପରିବା ବ୍ୟତୀତ ଫୁଲ ଚାଷ କରିଛି। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ, ସବସ୍କ୍ରାଇବ୍ କରିବେ।